स्वागत करुच्ची आपन को आईएसएस टिप्स रे मु प्रभात। तो देखंतु आज वीडियो में डिस्कशन करिबा आपन को स्टैटिक जीके रो नेशनल पार्क रिलेटेड डिस्कशन करिबा जोटा कि आपन अपकमिंग एग्जाम हो गला एएसओ हो गला ओसीएस हो गला कि आपन ओ ट्रिपल एससी कंबाइंड रिक्रूटमेंट एग्जामिनेशन रही गला तो से बहुत ही इंपोर्टेंट रहा। तो आम जो नेशनल पार्क डिस्कशन करवा जोटा कि बारंबार आप क्वेश्चन आसूँ एसएससी क्वेश्चन आसूस आप अलग एग्जाम आसूँ। तो मुझे अधिक जो क्वेश्चन आप सब कलेक्शन करुच्छे एसएससी एग्जाम प्रायत क्वेश्चन आप कलेक्शन करुच्छे कि कौ टाइप आपंपर क्वेश्चन एग्जाम आसूस आप ओ डबल एस ओ ट्रिपल एस रिच्छे क्वेश्चन मुझे जगह मिस कर देखिए। तो आपने ओवरअल क्वेश्चन को देखे आपने जापर हाँ यही टाइप क्वेश्चन देखा मिलूँ। तो देखो यार पीडीएफ आपको आज यूजुअल टेलीग्राम चैनल मिल जाव। तो डिस्क्रिप्शन बॉक्स में दि जाइए लिंक रू आपने जॉइन करेंगे टेलीग्राम चैनल से नचे आपने टेलीग्राम आईसीएस टिप्स सर्च कर टेलीग्राम चैनल जॉइन हो पारे। तो देखो पीडीएफ मिलवाक आपको वीडियो 500 लाइक कंप्लीट करार अच्छी। तो 500 लाइक कंप्लीट होगा पर मो ऑटोमेटिक ये वीडियो आपको सॉरी ये पीडीएफ आपको टेलीग्राम अवेलेबल हो। तो जो टेलीग्राम आपको पीडीएफ आंसर मार्क करके ही प्रोवाइड कर। तो से आपने बिल्कुल भी ओरीड हूँ ना। तो आपको फर्स्ट 500 लाइक को कंप्लीट करार अच्छे जमी ही 500 लाइक कंप्लीट हो आपको प्रोवाइड करदेवि। तो देखिए कि आपंकर फर्स्ट क्वेश्चन। तो फर्स्ट क्वेश्चन कौन देखो ना हाउ मेनी नेशनल पार्क इन इंडिया। तो यहाँ हूँ आपको किसी स्ट्राटेज के क्वेश्चन ताकू आगे डिस्कसन करुचे। तो हाउ मेनी नेशनल पार्क इन इंडिया। तो इंडिया आपंकर केतटा नेशनल पार्क अच्छे अकॉर्डिंग टू 2019 रिपोर्ट अनुसार जोटा रही है आपके 104 नेशनल पार्क अच्छे इंपोर्टेंट अच्छे माइंड प्रिंट करके रखी दिंतु नंबर टी 104 नंबर आपको कौन अच्छे ना नेशनल पार्क अच्छे। तो देखो कौ स्टेट आप सबुठार अधिका नंबर ऑफ नेशनल पार्क रही है। तो जोटा कि रही है मध्य प्रदेश में रही है सबुठ हाईएस्ट नंबर ऑफ नेशनल पार्क एवं ये मध्य प्रदेश आप अधिका ही क्वेश्चन देखा मिलूँ एग्जाम तार रिलेटेड आगे डिस्कशन करवापर देखिए कि आपको नेक्स्ट क्वेश्चन। तो नेक्स्ट क्वेश्चन कौन देखिए देखो ना द फर्स्ट नेशनल पार्क इन इंडिया वाज डैश। तो जो आपंकर इंडिया प्रथम नेशनल पार्क किए थी। तो इंडिया प्रथम नेशनल पार्क हूँ आपंकर हेली नेशनल पार्क। तो ये जो हेली नेशनल पार्क केते मसीह रही थी ना 1936 मसीह। तो वर्तमान यार ना कौन अच्छी ना जिम कार्बेट नेशनल पार्क अच्छे यहाँ आप वेरी वेरी इंपोर्टेंट एग्जाम डेफिनेटली जिम कार्बेट नेशनल पार्क क्वेश्चन देखा मिलता है। तो वेरी वेरी इंपोर्टेंट अच्छे दे देखिए आपंकर नेक्स्ट क्वेश्चन। तो नेक्स्ट क्वेश्चन कौन देखिए देखो व्हिच इज द लार्जेस्ट नेशनल पार्क ऑफ इंडिया। तो इंडिया रे सबुठ लार्जेस्ट नेशनल पार्क कौटा लार्जेस्ट किए स्मॉलेस्ट किए से रिलेटेड आपको देखा पड़ो ना। तो इंडिया रे सबुठ लार्जेस्ट नेशनल पार्क हूँ कौटा जोटा रही है आप हेमिस नेशनल पार्क जोटा कि रही है आप कौट रोचे ना लद्दाख रोचे। तो देखो ये हेमिस जो नेशनल पार्क रहा तो हेमिस नेशनल पार्क वेरी वेरी इंपोर्टेंट आप। तो यहाँ हूँ आपको सबुठ हायर अल्टीट्यूड नेशनल पार्क इंडिया रहा आप इंपोर्टेंट अच्छी। तापर साउथ एशियार साउथ एशियार सब कौन ना लार्जेस्ट नेशनल पार्क हेमिस नेशनल पार्क इंपोर्टेंट अच्छी। हेमिस नेशनल पार्क रिलेटेड आपको क्वेश्चन जो डिस्कशन करी एसएससी एग्जाम ये जो हेमिस नेशनल पार्क नहीं कि कौ टाइप क्वेश्चन पचार डिटेल डिस्कशन करी सब क्वेश्चन कलेक्शन अच्छे आप। तो हेमिस नेशनल पार्क कौट रहा आप लद्दाख रहा आर आगे गोटे स्पेशल क्राइटेरिया करी जोटा रही है व्हाइट लियोपार्ड से वेरी वेरी इंपोर्टेंट आगे ये क्वेश्चन डिस्कशन करवा। तापर देखिए कि आम तो देखीदे कि लार्जेस्ट। तो लार्जेस्ट देखे मैंने तरह अपोजिट देखा पड़ो स्मॉलेस्ट नेशनल पार्क ये। तो जिम कार्बे नेशनल पार्क हेमिस नेशनल पार्क साउथ वाटर नेशनल पार्क आउ केबुल लैमचो नेशनल पार्क। तो राइट आंसर कौन हो साउथ वाटर नेशनल पार्क। तो जो रही कि साउथ वाटर नेशनल पार्क आप कौटे अच्छे यहाँ बहुत एग्जाम देखा मिली जोटा रही है आप आंडामान एंड निकोबर द्वीपपुंज अच्छे आंडामान निकोबर आईलैंड अच्छे वेरी वेरी इंपोर्टेंट साउथ वाटर नेशनल आईलैंडा देन देखिए कि आपको नेक्स्ट क्वेश्चन। तो नेक्स्ट क्वेश्चन इज वेरी वेरी इंपोर्टेंट ये जो सब क्वेश्चन है ना आप कहीं इंपोर्टेंट कहूँ ना बारंबार ये क्वेश्चन ही आप एग्जाम आसूँ आप जेकोसी गोटे कंपिटेटिव एग्जाम को बाहर कर दिंतु जदि भी आपके लेक रिलेटेड कि नेशनल पार्क रिलेटेड क्वेश्चन देखा मिली ना। तो ये क्वेश्चन आप बहुत ही देखा मिली। तो आप भावदे कि सब क्वेश्चन गुड़ा कौन एग्जाम आसूँ देखो मुझे क्वेश्चन नौ जो क्वेश्चन आप बारंबार एग्जाम आसूँ केवल से ही क्वेश्चन मुझे आपको प्रोवाइड करूँ जोटा कि आप बहुत ही हेल्पफुल रहा। तो आउ गोटे कथ कि आपने चैनल को सब्सक्राइब करूँ कारण आईसीएस टीप्स आप लेटेस्ट सब अपडेट प्रोवाइड करता है ता सहित फ्री क्लास प्रोवाइड करता है। तो आईसीएस टीप्स को आप सब्सक्राइब कले आपको फ्यूचर बहुत ही हेल्पफुल मिल पार। तो जो रहा कि फ्लोटिंग नेशनल पार्क हूँ कौटा फ्लोटिंग नेशनल पार्क रिलेटेड 2020 मसीह बहुत एग्जाम क्वेश्चन देखा मिलता फ्लोटिंग नेशनल पार्क रिलेटेड। तो फ्लोटिंग नेशनल पार्क हूँ कौटा आपंकर ना केबुल लैमचो नेशनल पार्क। तो जो केबुल लैमचो नेशनल पार्क कौ लेक्रे अच्छे कौ जगार अच्छी फास्ट मन रखुद ना मणिपुर अच्छे
मणिपुर अच्छी एटा तो कौ लेक से लेक रिलेटेड पचार था ना लोकटक लेक अच्छे लोकटक लेक मणिपुर अच्छी फ्लोटिंग नेशनल पार्क देन देखिए कि आप नेक्स्ट क्वेश्चन तो नेक्स्ट क्वेश्चन कौन देखते देखो ना इन ह्विच स्टेट द फास्ट मेराइन नेशनल पार्क ऑफ इंडिया तो देखो फास्ट जो रहा कि मेराइन नेशनल पार्क मेराइन नेशनल पार्क आपर कौ स्टेट अवस्थित अच्छे जोटा कि रही है आप गुजरात में तो आप कतेटा मेराइन नेशनल पार्क रही है ना टोटाल रही छटा तो ये जगह आपकी रखुच्छे छटा कौन कौन तो देखो फास्ट हूँ फास्ट मेराइन नेशनल पार्क जो फास्ट जो नेशनल पार्क है गुजरात तर ना हूँ मेराइन नेशनल पार्क तो कौटी रही है आप गुजरात रही जो रहा कि महात्मा गांधी एंड झांसी राणी तो ये जो राणी झांसी आउ महात्मा गांधी यहाँ कौटी अच्छे आपंकर आंडामान निकोबर अच्छी तो आंडामान निकोबर आम आउ गोटे नेशनल पार्क रिलेटेड डिस्कसन करें सेटा होची कोटा ना साउथ बटन आइलैंड कथा साउथ बटन नेशनल पार्क कथा डिस्कसन कले गहिरमथा गहिरमथा इज वेरी वेरी इंपोर्टेंट आप तो गहिरमथा कौट रही है ओडिशा रही है तो जोटा कि आपको ओडिशा स्ट्रेटेजी के तो देखो ये तो थी आपको ओवरऑल इंडिया ए टाइप क्वेश्चन देखा मिली तो ओडिशार कौ कौ क्वेश्चन देखा मिली अपकमिंग क्लासेस आम ओडिशार स्ट्रेटेजी के कवरअप करवा तो जो रहा कि आपंकर गहिरमथा मेराइन नेशनल जो रहा कि सांचुरीटा कौट रही है ओडिशा रोचे गल्फ ऑफ म्यानर मेराइन नेशनल पार्क कौट रही है तमिलनाडु रोचे तापर मालवा मेराइन वाइल्ड लाइफ सांचुरी से रही है आप महाराष्ट्र रोचे तो यहाँ एक्चुअली मुझे भूल टाइपिंग कर देती जगह कुन यहाँ नुह आप तो ये छटा रही है आप नेशनल पार्क इंपोर्टेंट अच्छे आप एग्जाम देखा मिले था देन देखिए कि आप नेक्स्ट तो नेक्स्ट कौन देखते देखो ना पेन्स नेशनल पार्क इज लोकेटेड इन ह्विच स्टेट तो जो पेन्स नेशनल पार्क रहा है आप स्टेट को बैलेंस कर तो फेन्स तो आपको बैलेंस करना मध्यप्रदेश को बैलेंस कर तो ये मध्यप्रदेश आउ कौन कौन नेशनल पार्क रहा तो देखो मध्यप्रदेश इंफोड़ा नेशनल पार्क गुड़ाक मुझे कही रखुच्छे तो फास्ट रोचे देखो आपको मन रखा संजयर सातपुत्र यथाक्रमे संजयर सातपुत्र यथाक्रमे किए किए आप कान्हा पाना तापर हूँ आपंकर पेच कान्हा पाना पेच तापर माधव ये हूँ आप रहा बन तापर आप मांडला ये टाइप आप मन रखिले आप एग्जाम क्वेश्चन देखा मिल पाए तो देखते रहा कि आप संजय नेशनल पार्क रहा सतपुरा नेशनल पार्क रहा कान्हा रहा पाना रहा पेंच रहा तो आप रही आप कौन ना एतक जो रहा पाँचटा ये रही है वेरी वेरी इंपोर्टेंट तो फास्ट आपने पाँचटा को मन रखुद आगुआक आपको अटोमेटिक आप मन रही बारंबार आपको देखिए आप मन रही है पीडीएफ आप अवेलेबल हो गए बारंबार रोल अफ करूँ ना थे खाता लिखीदे आप मन रही है यहाँ वेरी वेरी इंपोर्टेंट रही है देन देखिए कि आप नेक्स्ट तो डैश इज लोकेटेड इन मिजोराम तो निम्नलिखित मध्य कौटा आप मिजोराम अवस्थित अच्छे तो मिजोराम आपटा अच्छी ना ब्लू माउंटेन नेशनल पार्क यहाँ वेरी वेरी इंपोर्टेंट तो मिजोराम आउ कौ नेशनल पार्क अच्छे ना मुर्नेल नेशनल पार्क आउ ब्लू माउंटेन नेशनल पार्क ये रोचे आपठी ना मिजोराम अवस्थित अच्छे यहाँ वेरी वेरी इंपोर्टेंट अच्छे आपंकर देन देखिए कि आप नेक्स्ट क्वेश्चन तो नेक्स्ट क्वेश्चन कौन देखते देखो सिमिलीपाड़ नेशनल पार्क इज लोकेटेड इन डैश तो सिमिलीपाड़ नेशनल पार्क आप कौटी अच्छी ना ओडिशार अच्छे तो ओडिशा तो आप समस्त जानते तो ओडिशार कौ डिस्ट्रिक्ट साधारण क्वेश्चन पचार था तो ओडिशार कौ डिस्ट्रिक्ट अच्छे आप मयूरभंज डिस्ट्रिक्ट अच्छे सिमिलीपाड़ नेशनल पार्क देन देखिए कि आप नेक्स्ट क्वेश्चन तो नेक्स्ट क्वेश्चन कौन देखते देखो ना ह्विच ऑफ द फॉलोइंग इज लोकेटेड इन आसाम तो निम्नलिखित मध्य आसाम कौटा रही है तो आसाम रही है कौटा आप काजीरंगा नेशनल पार्क रही है आसाम अच्छे तो ये जो आसाम आउ कौ नेशनल पार्क अच्छे तो आप एग्जाम आसाम क्वेश्चन ये जो काजीरंगा नेशनल पार्क देखा मिलता है मानस रु नेशनल पार्क ओडिशा गवर्नमेंट कथ कहे काजीरंगा और मानस ये दुईटा हूँ वेरी वेरी इंपोर्टेंट आप एग्जाम क्वेश्चन देखा मिलूँ नाइमेर नेशनल पार्क रहा दिब्रु शिकावा नेशनल पार्क रहा आउ ओरांग नेशनल पार्क रहा तो सबुठ इंपोर्टेंट रही कौन आपर ना काजीरंगा और मानसी दुटा वेरी वेरी इंपोर्टेंट आप एग्जाम प्रायत क्वेश्चन देखा मिलता है देखिए आप नेक्स्ट क्वेश्चन तो नेक्स्ट क्वेश्चन कौन देखो ना ओरांग नेशनल पार्क इज लोकेटेड इन डैश तो यहाँ मुझे रिसेंट तो डिस्कसन कली यार आंसर मुझे कहूना तो यार आंसर आपने कमेंट वर्क प्रोवाइड करते तो रिसेंट साथ डिस्कसन कले ना तो ओरांग नेशनल पार्क आपर कौटी अवस्थित अच्छे तो यार आंसर आपने डेफिनेटली कमेंट बॉक्स में जनइबे तो देन देखिए कि आप नेक्स्ट तो नेक्स्ट कौन अच्छे ना डाचिंगम नेशनल पार्क इट इज वेरी वेरी इंपोर्टेंट तो डाचिंगम नेशनल पार्क आप कौटी अवस्थित अच्छे तो डाचिंगम नेशनल पार्क आप अवस्थित अच्छे जम्मू एंड काश्मीर अच्छे कौटी अच्छे आप जम्मू एंड काश्मीर अच्छे तो देखो ये क्वेश्चन आप डायरेक्ट देखा मिलता हेमिस नेशनल पार्क तो हेमिस नेशनल पार्क आप कौटी अवस्थित अच्छे तो हेमिस नेशनल पार्क आप रिसेंट डिस्कसन कल कौटी अवस्थित अच्छे ना लद्दाख अवस्थित अच्छे देन देखिए कि आपंकर नेक्स्ट क्वेश्चन तो नेक्स्ट क्वेश्चन कौन देखिए देखो ना इंदिरा गांधी वाइल्ड लाइफ सेंचुरी एंड नेशनल पार्क इज सिचुएटेड इन डैश तो इंदिरा गांधी जो रहा कि आप वाइल्ड लाइफ सेंचुरी रहा आउ नेशनल पार्क रहा आपटा कौ स्टेट्रे अवस्थित अच्छे तो सही रही है आपटे ना तमिलनाडु अवस्थित अच्छे तो तमिलनाडु आउ कौन कौन रहा कि आप नेशनल पार्क रहा तो गुडे नेशनल पार्क रहा गुल्फ ऑफ म्यानर मेराइन नेशनल पार्क रहा
ତାପରେ ଇନ୍ଦିରା ଗାନ୍ଧୀ ଯେଉଁଟାକି ରହୁଛି ଆପଣଙ୍କୁ ଦେଖନ୍ତୁ ଏଇ ଯେଉଁ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ପାର୍କର ଅନ୍ୟ ନାମଟି କ'ଣ ରହୁଛି ନା ଆନାମଲାଇ ନ୍ୟାସନାଲ୍ ପାର୍କ ରହୁଛି ଆଉ ଯେଉଁ ରହିଲା କି ମୁଦୁମାଲାଇ ନ୍ୟାସନାଲ୍ ପାର୍କ ଏଇ ଯେଉଁ ମୁଦୁମାଲାଇ ନ୍ୟାସନାଲ୍ ପାର୍କ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ବହୁତ ଥର ହିସାବରେ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳୁଛି ତ ଯେଉଁ ମୁଦୁମାଲାଇ ନ୍ୟାସନାଲ୍ ପାର୍କରେ କ'ଣ କରିଥାଏ ନା ଆପଣଙ୍କର ସେ ବର୍ଡ଼ର ସେୟାର କରିଥାଏ ଖାସ ସେଥିରେ ନା କେରଳ କର୍ଣ୍ଣାଟକ ଆଉ ତାମିଲନାଡ଼ୁ ତ ଏଇଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ତ ତାମିଲନାଡ଼ୁ ଅବସ୍ଥାନ କରୁଛି କିନ୍ତୁ ଏହାର ବର୍ଡ଼ର ସେୟାର କରୁଛି ଖାସ ସେଥିରେ କେରଳ ଆଉ କର୍ଣ୍ଣାଟକ ସେଥିରେ ବର୍ଡ଼ର ସେୟାର କରୁଛି SSC ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳିଛି ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଡିସ୍କସନ୍ କରିବି ଯେଉଁଟାକି ରହିବ ଆପଣଙ୍କ ପାଇଁ କମେଣ୍ଟ ବାର ହିସାବରେ ରହିବ ତାପରେ ଦେଖିକି ଆପଣଙ୍କ ନେକ୍ସଟ କୋଶ୍ଚିନ୍ ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା ରାଜାଜୀ ନ୍ୟାସନାଲ୍ ପାର୍କ ତ ରାଜାଜୀ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥାନ କରୁଛି ତ ରାଜାଜୀ ନ୍ୟାସନାଲ୍ ପାର୍କ ରହୁଛି ଆପଣଙ୍କ କେଉଁଠି ନା ଉତ୍ତରାଖଣ୍ଡରେ ରହୁଛି ତ ଉତ୍ତରାଖଣ୍ଡରେ ଆଉ କେଉଁ କେଉଁ ନ୍ୟାସନାଲ୍ ପାର୍କ ରହୁଛି ଯେଉଁଟା ରହୁଛି ଆପଣଙ୍କ ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ ରହୁଛି ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ରହୁଛି ଏ ଦୁଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତାପରେ ଭ୍ୟାଲି ଅଫ୍ ଫ୍ଲାୱାର ନ୍ୟାସନାଲ୍ ପାର୍କ ରହୁଛି ଗଙ୍ଗୋତ୍ରୀ ନ୍ୟାସନାଲ୍ ପାର୍କ ରହୁଛି ଆଉ ଗୋବିନ୍ଦ ନ୍ୟାସନାଲ୍ ପାର୍କ ରହୁଛି ତ ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ସବୁଯାକ ଆପଣଙ୍କର OSSSC ଏକ୍ଜାମ୍ରେ ଆସିଥିଲା OSSSର SCW ଏକ୍ଜାମ୍କୁ ଆପଣମାନେ ଭିଜିଟ୍ କରନ୍ତୁ ତା ଦେହରେ ଦେଇଦେଇ ନିମ୍ନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଅଲଗା ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ SCW ଏକ୍ଜାମ୍ରେ ଆସିଛି ତ ମୁଁ ଆପଣଙ୍କୁ ଯେଉଁ ଏକ୍ଜାମ୍ରେ ଯାହା କୋଶ୍ଚିନ୍ ଆସିଛି ତ ମୋର ଯେଉଁଟା ମନେ ଅଛି ମୁଁ ପ୍ରାୟତଃ କୋଶ୍ଚିନ୍ ଆନାଲିସ୍ କରୁଛି ତ ଯେଉଁଟା ଯେଉଁଟା ମନେ ପଡ଼ୁଛି ମୁଁ ଆପଣଙ୍କୁ କହି ରଖୁଛି ହେଲା ଦେନ୍ ଦେଖିବେ କି ଆପଣଙ୍କ ନେକ୍ସଟ କୋଶ୍ଚିନ୍ ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା ନାଗରହୋଲ ଯେଉଁଟାକି ରହୁଛି ଆପଣଙ୍କ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ଅବସ୍ଥାନ କରୁଛି ତ ନାଗରହୋଲଟା ଆପଣଙ୍କର କେଉଁ ଇଏରେ ଅବସ୍ଥାନ କରୁଛି ଯେଉଁଟାକି ରହୁଛି ଆପଣଙ୍କର କର୍ଣ୍ଣାଟକରେ କେଉଁଠି ଅବସ୍ଥାନ କରୁଛି କର୍ଣ୍ଣାଟକରେ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କ ପାଇଁ ଏଇଟା ବହୁତ ଥର ଏକ୍ଜାମ୍ରେ ମଧ୍ୟ ଦେଖିବାକୁ ମିଳିଛି ତ ଭ୍ୟାଲି ଅଫ୍ ଫ୍ଲାୱାର ନ୍ୟାସନାଲ୍ ପାର୍କ ଆମେ ରିସେଣ୍ଟଲି ଡିସ୍କସନ୍ କଲେ ଭ୍ୟାଲି ଅଫ୍ ଫ୍ଲାୱାର ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥାନ କରୁଛି ନା ଉତ୍ତରାଖଣ୍ଡରେ ଅବସ୍ଥାନ କରୁଛି ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ଦେନ୍ ଦେଖିବେ କି ଆପଣଙ୍କ ନେକ୍ସଟ କୋଶ୍ଚିନ୍ ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ତ ଏଇ ଯେଉଁ ସଲିମ ଅଲି ନ୍ୟାସନାଲ୍ ପାର୍କ ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ତ ସଲିମ ଅଲି ନ୍ୟାସନାଲ୍ ପାର୍କ ଆପଣଙ୍କୁ କେଉଁଠି ଅବସ୍ଥାନ କରୁଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥାନ କରୁଛି ତ ସଲିମ ଅଲି ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥାନ କରୁଛି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥାନ କରୁଛି ତ ଦେଖନ୍ତୁ ଗୋଟେ ଗଲା କି ଆପଣଙ୍କର ଫ୍ଲାୱାର ଭ୍ୟାଲି ନ୍ୟାସନାଲ୍ ପାର୍କ ଆଉ ଗୋଟେ ରହୁଛି ଆପଣଙ୍କର ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଏଇଟା ଆପଣଙ୍କୁ ମଧ୍ୟ କନଫ୍ୟୁଜ୍ କରିଥାଏ ତ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଅବସ୍ଥାନ କରୁଛି ତ ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ରହୁଛି ଆପଣଙ୍କର ହିମାଚଳ ପ୍ରଦେଶରେ ରହୁଛି ତ ହିମାଚଳ ପ୍ରଦେଶରେ ଆଉ କେଉଁ କେଉଁ ନ୍ୟାସନାଲ୍ ପାର୍କ ରହୁଛି ତ ଦେଖନ୍ତୁ ଯେଉଁ ରହିଲେ କି ଆପଣ ଦେଖନ୍ତୁ ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ ରହିଲା ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ପଚାରିଥାଏ ଏକ୍ଜାମ୍ରେ ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ର ଅବସ୍ଥା ଯେଉଁଟାକି ରହୁଛି ଆପଣଙ୍କର ହିମାଚଳ ପ୍ରଦେଶ ରହୁଛି ତାପରେ ଖଇରୀଗଙ୍ଗା ରହିଲା ଇନ୍ଦ୍ରକିଲା ରହିଲା ଆଉ ଆପଣଙ୍କର ସମ୍ବାଲବାଲ ରହିଲା ତ ଇଏ ହେଉଛି ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି ଗ୍ରେଟ୍ ହିମାଳୟ ଯେଉଁ ନ୍ୟାସନାଲ୍ ପାର୍କ ରହିଲା ତାପରେ ସେଇଟା ହେଉଛି ଆପଣଙ୍କର ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ତ ହିମାଚଳ ପ୍ରଦେଶର ଦୁଇଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଗୋଟେ ହେଉଛି ଆପଣଙ୍କର କ'ଣ ନା ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଉଛି ଆପଣଙ୍କର ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍ ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ଇଏ କୋଶ୍ଚିନ୍ଟା ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିଛି ହୋମ୍ ଟୁ ଦ ସ୍ନୋ ଲିଓପାର୍ଡ଼ ଦ ହେମିସ୍ ନ୍ୟାସନାଲ୍ ପାର୍କ ହେଇଛି ଲୋକେଟେଡ୍ ଇନ୍ ଡ୍ୟାସ୍ ତ ଦେଖନ୍ତୁ ଯେଉଁ ରହିଲା କି ସ୍ନୋ ଲିଓପାର୍ଡ଼ ଯେଉଁ ରହିଲା କି ହେମିସ୍ ନ୍ୟାସନାଲ୍ ପାର୍କ ତ ହେମିସ୍ ନ୍ୟାସନାଲ୍ ପାର୍କ କ'ଣ ପାଇଁ ଫେମସ୍ ନା ସ୍ନୋ ଲିଓପାର୍ଡ଼ ପାଇଁ ହୋମ୍ ଅଫ୍ ସ୍ନୋ ଲିଓପାର୍ଡ଼ ତ ସେଇଟା କେଉଁଠି ଆପଣଙ୍କର ଅବସ୍ଥାନ କରୁଛି ଯେଉଁଟାକି ରହୁଛି ଆପଣଙ୍କ ଲଦାଖରେ ଅବସ୍ଥାନ କରୁଛି ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ଦେନ୍ ଦେଖିବେ କି ଆପଣଙ୍କ ନେକ୍ସଟ କୋଶ୍ଚିନ୍ ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା ହୁଆର୍ ଇଜ୍ ଦ ମାନସ ନ୍ୟାସନାଲ୍ ପାର୍କ ଲୋକେଟେଡ୍ ଇଣ୍ଡିଆ ତ ମାନସ ନ୍ୟାସନାଲ୍ ପାର୍କ ଆପଣ କେଉଁଠି ରହିଛି ନା ଆସାମରେ ରହିଛି ଆମେ ଡିସ୍କସନ୍ କରିଛେ ଆଉ ଏଥିରେ କ'ଣ ଅଛି କିଛି ନାହିଁ ନା ଦେଖନ୍ତୁ ଆପଣଙ୍କୁ ଯେଉଁଟା ହିଁ ମୁଁ ଆପଣ ଫାର୍ଷ୍ଟରୁ କ'ଣ କହୁଛି ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣ ସେଇଟା ମୁଁ ପ୍ରୋଭାଇଡ଼ କରୁଛି ଆଉ ଆପଣମାନେ ଇଏ କୋଶ୍ଚିନ୍ ଇଏ ସବୁକୁ ଦେଖିଦେଲା ପରେ ଆପଣଙ୍କର ଓଭରାଲି କିଛି ଡାଉଟ୍ କ୍ଲିୟର୍ ହେଇଯିବ ଏବଂ ଆପଣଙ୍କୁ ଗୋଟେ କନଫିଡେଣ୍ଟ ଆସିବାରେ କି ହଁ ଯଦି ବି ଆପଣଙ୍କ ନ୍ୟାସନାଲ୍ ପାର୍କରୁ କିଛି ବି କୋଶ୍ଚିନ୍ ଆସିବ ଦେନ୍ ମୁଁ କରିପାରିବି ଆପରେ ଯଦି ଦେଖିବା କି ଆପଣଙ୍କ ଯେଉଁ ରହିଲା କି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଲା ବାର୍ଡ ସେଞ୍ଚୁରୀ ରହିଲା ସେ ରିଲେଟେଡ୍ ଆମେ ମଧ୍ୟ ଡିସ୍କସନ୍ କରିବା ତା ରିଲେଟେଡ଼୍ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳୁଛି ତ ଯଦି ମୁଁ ସବୁକୁ ଗୋଟେ ଭିଡ଼ିଓ ମାଧ୍ୟମରେ କଭର୍ କରିଥାନ୍ତି ତ ଆପଣଙ୍କ ମାଇଣ୍ଡଟା କ'ଣ ହେଇଯାଇଥାନ୍ତା ପୁରା ଟେନସନ୍ ହେଇଯାଇଥାନ୍ତା କି କ'ଣ କହିଲେ କ'ଣ ନାହିଁ କିଛି ବୁଝିଲା ତ ଏମିତି ନ୍ୟାସନାଲ୍ ପାର୍କ ଗୋଟେ ଗୋଟେ କରି ମନେ ରଖିଲେ ଆପଣଙ୍କର ଓଭରାଲ୍ କିଛି ଡାଉଟ୍ ମନେ ରହିଯିବ ତ ଆପଣମାନେ ୱାନ୍ସ ଶୁଣିଲା ପରେ ହିଁ ଆପଣମାନେ ବହୁତ କିଛି ଜିନିଷ ମନେ ରଖି ଦେଇଥିବେ ତାପରେ ଦେଖିକି ଆପଣ ନେକ୍ସଟ କୋଶ୍ଚିନ୍ ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା ଦ ଓସେନିକ୍ ନ୍ୟାସନାଲ୍ ପାର୍କ ଅଫ୍ ଇଣ୍ଡିଆ ଇଜ୍ ଲୋକେଟେଡ୍ ଇନ୍ ଡ୍ୟାସ୍ ତ ଯେଉଁ ରହିଲା କି ଆପଣଙ୍କର ଓସେନିକ୍ ନ୍ୟାସନାଲ୍ ପାର୍କଟି ଆପଣଙ୍କର କେଉଁ ଜାଗାରେ ଅବସ୍ଥାନ କରୁଛି ତ ଓସେନିକ୍ ନ୍ୟାସନାଲ୍ ପାର୍କଟି ଆପଣଙ୍କ କେଉଁଠି ହେଉଛି ନା ଦେଖନ୍ତୁ ଆପଣଙ୍କର କଚ୍ଛରେ ଅଛି ଏଇଟା ଗୁଜୁରାଟ ରହୁଛି କଚ୍ଛରେ ରହିଛି ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍ ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ତାପରେ ଦେଖିବେ କି ଆପଣ ନେକ୍ସଟ ନେକ୍ସଟକୁ ଆମେ ତ ରିସେଣ୍ଟଲି ଡିସ୍କସନ୍ କଲେ ଯେଉଁଟା ରହୁଛି ଆପଣଙ୍କର ଇନ୍ଦରକିଲା ନ୍ୟାସନାଲ୍ ପାର୍କ କେଉଁଠି ରହିଛି ତ ଇନ୍ଦରକିଲା ନ୍ୟାସନାଲ୍ ପାର୍କ ଆପଣ କେଉଁଠି ରହିଛି ନା ହିମାଚଳ ପ୍ରଦେଶରେ ଅବସ୍ଥାନ କରୁଛି ରିସେଣ୍ଟଲି ଆମେ ଡିସ୍କସନ୍ କଲେ ନା ଏଥିରେ ଆଉ କିଛି କହିବାର ଅଛି ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ନା ବାନ୍ଦିପୁର ନ୍ୟାସନାଲ୍ ପାର୍କ ତ ବାନ୍ଦିପୁର ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ସିଚୁଏଟେଡ଼୍ ଅଛି ତ ବାନ୍ଦିପୁର ନ୍ୟାସନାଲ୍ ପାର୍କ ରହିଛି ଆପଣଙ୍କର କେଉଁଠି ନା କର୍ଣ୍ଣାଟକରେ ରହିଛି ତ କର୍ଣ୍ଣାଟକରେ ଆଉ କ'ଣ କ'ଣ ନ୍ୟାସନାଲ୍ ପାର୍କ ରହିଛି ତ ଦେଖନ୍ତୁ କର୍ଣ୍ଣାଟକରେ ଆପଣଙ୍କ ରହିଲା କି ଆପଣଙ୍କର ଆନ୍ସି ନ୍ୟାସନାଲ୍ ପାର୍କ ରହିଲା ଆନ୍ସି ନ୍ୟାସନାଲ୍ ପାର୍କ ରହିଲା ଆମେ ଆଗରୁ ନାଗରହୋଲ ନ୍ୟାସନାଲ୍ ପାର୍କ ଡିସ୍କସନ୍ କରିଥିଲେ ଆଉ ବାନ୍ଦିପୁର ଏ ତିନୋଟିକି ଆପଣମାନେ ମନେ ରଖନ୍ତୁ ସାୟଦ ମୋ ଟାଇପିଂ କରିବା ମନେ ନାହିଁ ଏ ଜାଗାରେ
ଟାଇପିଂ କରିଦେଇଥିଲେ ବେଟର ହେଇଥାନ୍ତା। ପ୍ରାୟତଃ ମୁଁ ଯାହା ବି ଜାଣିଛି ତାକୁ ଟାଇପିଂ କରିଛି, ଆଉ କିଛି କିଛି ଛାଡ଼ିଯାଇ ଯେଉଁଟା ଆପଣମାନେ ସେଇଟାକୁ ନିଜେ ନୋଟ୍ ଡାଉନ୍ କରିନିଅନ୍ତୁ। ଆଉ ଆପଣ PDF ମିଳିବ ଯେଉଁଥିରେ ଆଇ ହୋପ୍ ସେଥିରେ ସମସ୍ତଙ୍କୁ ଆପଣଙ୍କର ଆଭେଲେବୁଲ୍ ରହିଯାଇଥିବ। ତ ବାନ୍ଦିପୁର ନ୍ୟାସନାଲ୍ ପାର୍କ ଆପଣଙ୍କୁ କେଉଁଠି ବାଲାନ୍ସ କରୁଛି? କର୍ଣ୍ଣାଟକ। ତ କର୍ଣ୍ଣାଟକରେ ଆଉ କ'ଣ କ'ଣ ରହିଲା ନା ନାଗରହଲ ରହିଲା, ବାନ୍ଦିପୁର ରହିଲା, ଆଉ ଆପଣଙ୍କର ଆନ୍ସି ନ୍ୟାସନାଲ୍ ପାର୍କ ରହିଲା। ଏଇ ତିନିଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେନ୍ ରହିଲା କି ଆପଣଙ୍କ ନେକ୍ସଟ, ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ ନା, ଦ ନ୍ୟାସନାଲ୍ ପାର୍କ ହୁଇଚ୍ ଇଜ୍ ଫେମସ୍ ଫର୍ ଦ ହୋମ୍ ଅଫ୍ ବିଗ୍ ଫାଇଭ୍। ତ ଦେଖନ୍ତୁ ବିଗ୍ ଫାଇଭ୍ର ଅର୍ଥ କ'ଣ, ଏଇଟା ମଧ୍ୟ ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତ ବିଗ୍ ଫାଇଭ୍ର ଦେଖନ୍ତୁ କେଉଁ ନ୍ୟାସନାଲ୍ ପାର୍କଟା ଦ ଫେମସ୍ ଦ ଆଜ୍ ଦ ହୋମ୍ ଅଫ୍ ବିଗ୍ ଫାଇଭ୍। ତ ଏଇ ଯେଉଁ ବିଗ୍ ଫାଇଭ୍ ଆଗ କିଏ କିଏ ସେଇଟା ଆପଣମାନେ ଜାଣନ୍ତୁ, ତାପରେ ଆପଣମାନେ ଆଗକୁ ବଢ଼ିବେ। ତ ଏଇ ବିଗ୍ ଫାଇଭ୍ ରହୁଛନ୍ତି କି ଆପଣଙ୍କର ନା ରାଇନୋସ୍ ରହୁଛନ୍ତି, ଟାଇଗର୍ ରହୁଛନ୍ତି, ଏଲିଫ୍ୟାଣ୍ଟ ରହୁଛନ୍ତି, ତାପରେ ରହିଲେ କି ଆପଣଙ୍କର ଆଷ୍ଟିକ୍ ୱାଇଲ୍ଡ ବାଫାଲୋ ରହୁଛନ୍ତି, ତାପରେ ଆପଣଙ୍କର ଇଷ୍ଟର୍ନ ସ୍ୱାର୍ଫ ଡିଅର୍ ରହୁଛନ୍ତି। ତ ଇଏ ହେଉଛି ଆପଣଙ୍କର ବିଗ୍ ଫାଇଭ୍। ତ ଇଏ ଯେଉଁ ପାଞ୍ଚ ଜଣ କେଉଁ ନ୍ୟାସନାଲ୍ ପାର୍କରେ ରହୁଛନ୍ତି, ତ ସେଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କେଉଁ ନ୍ୟାସନାଲ୍ ପାର୍କ ରହୁଛନ୍ତି ନା କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହୁଛନ୍ତି। ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍କୁ ବିଲଙ୍ଗ୍ କରୁଛି, ଏହାର ଆନ୍ସର୍ ମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ 27 ନମ୍ବର କମେଣ୍ଟ ଏମିତି ଦେଖନ୍ତୁ, ଯଦି ଭରୱାଲି ଗୋଟେ ଚାଲିବ ନା, ହଁ ମୁଁ କହିଲି, ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର୍ ପ୍ରୋଭାଇଡ଼୍ କଲେ ମୋତେ ବି ଗୋଟେ ମଜା ଲାଗିବ, ଆପଣଙ୍କୁ ବି ଗୋଟେ ମଜା ଲାଗିବ, ନାହିଁ କିଛି ଆମେ ସାଥେ ସାଥେ ପଢ଼ୁଛି କିଛି ଗୋଟେ ମନେ ରହି ରହି ଯାଉଛି। ଏମିତି ହେଲେ ଗୋଟେ ଏକ ତରଫା ପ୍ୟାର ମଜା ନାହିଁ ଆତା, ଦୋନୋ ସାଇଡ଼୍କା ପ୍ୟାର ହିଁ ମଜା ଆତା। ଏକ ତରଫା ପ୍ୟାର ସେ କିନା ମାନେ ଏକୁଟିଆ କେତେ କହିବ, ତ ଦୁଇ ଜଣ କହିଲେ ଟିକେ ମଜା ଲାଗିବ ନା। ତ ଆପଣମାନେ ଟିକେ ବି ସେହିପରି ହିସାବରେ ସପୋର୍ଟ ଦିଅନ୍ତୁ ନା। ତାପରେ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କହନ୍ତି ଦେଖନ୍ତୁ ନା, ଲୋକେଟେଡ୍ ଇନ୍ ଲଦାଖ ଡ୍ୟାସ୍ ଇଜ୍ ଗ୍ଲୋବାଲି ଫେମସ୍ ଫର୍। ଦେଖନ୍ତୁ ଏଇଟା ମଧ୍ୟ SSC CGL ଏକ୍ସାମ୍ରେ ଦେଖିବାକୁ ମିଳିଥିଲା, ହେଲା, ଏଇଟା CGL ଏକ୍ସାମ୍ରେ ଦେଖିବାକୁ ମିଳିଥିଲା। ଲୋକେଟେଡ୍ ଇନ୍ ଲଦାଖ ଡ୍ୟାସ୍ ଇଜ୍ ଗ୍ଲୋବାଲି ଫେମସ୍ ଫର୍ ଇଟ୍ସ ଏ ସ୍ନୋ ଲିଓପାର୍ଡ ନ୍ୟାସନାଲ୍ ପାର୍କ ଇନ୍ ଇଣ୍ଡିଆ ବା ସ୍ନୋ ଲିଓପାର୍ଡ। ଦେଖନ୍ତୁ ଏଇଟା ଆପଣଙ୍କର CGL କୋଶ୍ଚିନ୍ଟା ଦେଖିବାକୁ ମିଳିଛି, ଯେଉଁଟା ରହୁଛି କେଉଁଟା ଆପଣଙ୍କର ହେମିସ୍ ନ୍ୟାସନାଲ୍ ପାର୍କ। ତ ଆପଣମାନେ ଜାଣିପାରୁଥିବେ କି ଏଇଟା କେତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏକ୍ଜାମ୍ରେ ଯେଉଁ ଯେଉଁ କୋଶ୍ଚିନ୍ ଯେମିତି ରିପିଟ୍ କରୁଛି, ମୁଁ ଆପଣଙ୍କୁ ସେଇ କୋଶ୍ଚିନ୍ ଡାଇରେକ୍ଟ ଆପଣଙ୍କୁ ଫର୍ମେସନ୍ କରିଛି, କାହିଁକି ନା ଆପଣମାନେ ଜାଣିପାରିବେ ହଁ ଏଇ ଟାଇପ୍ର କୋଶ୍ଚିନ୍ ଆକ୍ଚୁଆଲି ଏକ୍ଜାମ୍ରେ ଆସୁଛି। ଦେନ୍ ଦେଖିବେ କି ଆପଣଙ୍କ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କହନ୍ତି ଦେଖନ୍ତୁ ନା, ୱି କ୍ୟାନ୍ ଫାଇଣ୍ଡ ଦ ନନ୍ଦାଦେବୀ ନ୍ୟାସନାଲ୍ ପାର୍କ। ତ ନନ୍ଦାଦେବୀ ନ୍ୟାସନାଲ୍ ପାର୍କ କେଉଁଠି ଅଛି, ଆମେ ତ ଡିସ୍କସନ୍ କରିଛେ ରିସେଣ୍ଟଲି, ଆପଣମାନେ କହିପାରିବେ ନନ୍ଦାଦେବୀ କେଉଁଠି ରହିଛି ଆପଣଙ୍କର, ଉତ୍ତରାଖଣ୍ଡରେ ରହିଛି ନନ୍ଦାଦେବୀ, ଉତ୍ତରାଖଣ୍ଡ ରହିଛି, ଅପ୍ସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଶିମିଳିପାଳ ନ୍ୟାସନାଲ୍ ପାର୍କ, ତ ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ରହିଛି ଆପଣଙ୍କର, ଓଡ଼ିଶା ରହିଛି, ଅପ୍ସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଦେଖିବାକୁ ହିଁ ପଡ଼ିବ ନା, ଆମେ ରିସେଣ୍ଟଲି ଡିସ୍କସନ୍ କରିଛେ। ଦେଖନ୍ତୁ ଏଇଟା ଆପଣଙ୍କର SSC HSL ଏକ୍ସାମ୍ରେ ଦେଖିବାକୁ ମିଳିଥିଲା, ହେଲା। ତ କ'ଣ ଦେଇଛି, ଦ ଆଡ଼େ ଟୁ ଦ ୟୁନେସ୍କୋ ଲିଷ୍ଟ ଅଫ୍ ୱାର୍ଲଡ ହେରିଟେଜ୍ ସାଇଟ୍ ଇନ୍ 2014 ଦ ଗ୍ରେଟେଷ୍ଟ ହିମାଳୟ ନ୍ୟାସନାଲ୍ ପାର୍କ। ଦେଖନ୍ତୁ ଏଇଟା ହେଉଛି କ'ଣ ଆପଣଙ୍କ କାହିଁକି ଇମ୍ପୋର୍ଟାଣ୍ଟ ନା, ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଆଡ଼୍ ହେଇଛି, କେତେ ମସିହାରେ ଆଡ଼୍ ହେଇଛି ନା 2014 ଆଡ଼୍ ହେଇଛି, ଏଇଟାକୁ ଆପଣମାନେ ମନେ ରଖନ୍ତୁ। କେଉଁଟା ନା ଗ୍ରେଟ ହିମାଳୟ ନ୍ୟାସନାଲ୍ ପାର୍କ, ଗ୍ରେଟ୍ ହିମାଳୟ ନ୍ୟାସନାଲ୍ ପାର୍କ କେତେ ମସିହାରେ ଆପଣଙ୍କ ୟୁନେସ୍କୋ ହେରିଟେଜ୍ ସାଇଟ୍ ଆଡ଼୍ ହେଇଛି ନା ଆପଣଙ୍କର 2014 ଆଡ଼୍ ହେଇଛି, ତ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କେଉଁ ଷ୍ଟେଟ୍ରେ ଅବସ୍ଥିତ, ଯେଉଁଟା ରହୁଛି ଆପଣଙ୍କର ହିମାଚଳ ପ୍ରଦେଶରେ ଅବସ୍ଥିତ। ଆଉ କିଛି ଆପଣ ଦେଖନ୍ତୁ, ୱାନ୍ସକୁ ମାନେ ବୁଝିଦେଲା ପରେ ଏଇଗୁଡ଼ାକ ଆସୁଛି, ଏଇ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଖିଲେ ହଁ ଓଭରଅଲ୍ ମୋ ଡାଉଟ୍ ମାନେ ଆଇଡ଼ିଆଟା ଗୁଡ଼ା ଆସୁଛି, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ମୁଁ ଏକ୍ଜାମ୍ରେ କରିପାରିବି, ହେଲା। ତାପରେ ଦେଖିବେ ଆପଣଙ୍କ ନେକ୍ସଟ, ତ ନେକ୍ସଟ କ'ଣ ହେଇଛି ଦେଖନ୍ତୁ, ଏଇ ଯେଉଁ 50 କୋଶ୍ଚିନ୍ ଆପଣ କରିବେ ନା, 50 କୋଶ୍ଚିନ୍ ଆପଣ ଆଇ ହୋପ୍ ବହୁତ କିଛି ଆପଣଙ୍କର ଡାଉଟ୍ଟା କ୍ଲିୟର୍ ହେଇଯାଇଥିବ। ତ ମୋଷ୍ଟ ଅଫ୍ ଫେମସ୍ ଆମାଜିଂ ଯେଉଁ ରହିଲେ କି ବ୍ଲାକ୍ବକ୍ ପପୁଲେସନ୍, ଦ ବ୍ଲାକ୍ବକ୍ ନ୍ୟାସନାଲ୍ ପାର୍କ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଅଫ୍ ଦ ଷ୍ଟେଟ୍। ତ ଯେଉଁ ରହିଲା କି ଆପଣଙ୍କର କ'ଣ ନା, ବ୍ଲାକ୍ବକ୍ ଯେଉଁ ରହିଲା କି ନ୍ୟାସନାଲ୍ ପାର୍କଟା ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ କରୁଛି, ତ ବ୍ଲାକ୍ବକ୍ଟା ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ରହୁଛି ଆପଣଙ୍କର ଗୁଜୁରାଟରେ ରହୁଛି। ତ ଗୁଜୁରାଟରେ ଆଉ କ'ଣ କ'ଣ ନ୍ୟାସନାଲ୍ ପାର୍କ ରହୁଛି, ଯେଉଁଟାକି ରହୁଛି ଆପଣଙ୍କ ଗିର୍ ନ୍ୟାସନାଲ୍ ପାର୍କ, ଭ୍ୟାଲେଣ୍ଡର ନ୍ୟାସନାଲ୍ ପାର୍କ, ମେରାଇ ନ୍ୟାସନାଲ୍ ପାର୍କ ରହିଲା, ଭାନ୍ସଡ଼ା ନ୍ୟାସନାଲ୍ ପାର୍କ ରହିଲା, ଏତକ ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି କି ଆପଣଙ୍କର ନା ଗିର୍ ନ୍ୟାସନାଲ୍ ପାର୍କ ରହୁଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ରହୁଛି ଗିର୍ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିଥାଏ, ଗୁଜୁରାଟରେ ଦେଖିବାକୁ ମିଳିଥାଏ। ଦେନ୍ ଦେଖିବେ ଆପଣ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ ମଧ୍ୟ ଆପଣଙ୍କର କାଞ୍ଚନଜଙ୍ଘା ରିଲେଟେଡ୍ ଅଛି, ଏଇଟା ମଧ୍ୟ ଆପଣଙ୍କ ସେ SSC କିମ୍ବା ସି କେଉଁଟା ଏକ୍ସାମ୍ରେ ମନେ ପଡ଼ୁନି, କିନ୍ତୁ ଏକ୍ସାମ୍ରେ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିଛି। ତ ଇନ୍ 2016 ଆପଣମାନେ ଜାଣିଥିବେ କି ଯାହା ବି SSC ଏକ୍ସାମ୍ରେ କୋଶ୍ଚିନ୍ ପଚାରିଥାଏ, ତା ଗୋଟେ ବୁଲେଙ୍ଗ ହିଁ ସବୁବେଳେ ପଚାରିଥାଏ, ଡାଇରେକ୍ଟ କୋଶ୍ଚିନ୍ କେବେ ବି ପଚାରି ନଥାଏ। ଇନ୍ 2016 କାଞ୍ଚନଜଙ୍ଘା କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ଇନ୍ସ୍କ୍ରାଇବ୍ଡ ଇନ୍ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍, ଦ ନ୍ୟାସନାଲ୍ ପାର୍କ ଇଜ୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଷ୍ଟେଟ୍, ଯେଉଁ ରହିଲେ କି ଆପଣଙ୍କର କାଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କଟି ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥାନ କରୁଛି। ତ କାଞ୍ଚନଜଙ୍ଘା ମଧ୍ୟ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାଞ୍ଚନଜଙ୍ଘା କେଉଁଠି ରହୁଛି ଆପଣଙ୍କର ନା ସିକିମ୍ରେ ରହୁଛି, ଅପ୍ସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କହନ୍ତି ଦେଖନ୍ତୁ, ଏଇଟା ଆପଣଙ୍କର ପାଖାପାଖି ଅଛି, ତ ଏଇଟା ମଧ୍ୟ ଆପଣଙ୍କର ବେଲ୍ଟା, ଯେଉଁ ରହିଲେ କି ଆପଣଙ୍କର ବେଲ୍ଟା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁଠି ଦେଖିବାକୁ ମିଳିଥାଏ। ତ ଏଇ ଯେଉଁ ବେଲ୍ଟାଟା ଆପଣ ଡାଇରେକ୍ଟ କୋଶ୍ଚିନ୍ ଆସିନଥାଏ, ଅପ୍ସନ୍ରେ ଦେଇଦେଇଥାଏ, ହେଲା। ତ ନିମ୍ନଙ୍କ ମଧ୍ୟରୁ କେଉଁଟା ଆପଣଙ୍କର ଓଡ଼ିଶାର ଗୋଟେ ନୁହେଁ, ବେଲ୍ଟାର ସବୁବେଳେ ଆପଣଙ୍କର ଅପ୍ସନ୍ରେ ଦେଇଦେଇଥାଏ। ତ ବେଲ୍ଟା ନ୍ୟାସନାଲ୍ ପାର୍କ ରହୁଛି ଆପଣଙ୍କର କେଉଁ ଷ୍ଟେଟ୍ର, ତ ବେଲ୍ଟାଟା ରହୁଛି ଆପଣଙ୍କର ଝାଡ଼ଖଣ୍ଡର,
ହେଲା। ବେଲଟା ନ୍ୟାସନାଲ ପାର୍କ କେଉଁଠି ରହିଛି ଆପଣଙ୍କର, ନା ଝାଡ଼ଖଣ୍ଡରେ ରହିଛି। ତାପରେ ସେମିତି ଦେଖିବେ କି ଆପଣଙ୍କର ବାଲ୍ମିକି ନ୍ୟାସନାଲ ପାର୍କ, ତ ବାଲ୍ମିକି ନ୍ୟାସନାଲ ପାର୍କ ରହୁଛି କେଉଁଠି ଆପଣଙ୍କର, ନା ବିହାରର ହେଲା। ତ ଡେଲ୍ଟା ବାଲ୍ମିକି ଦୁଇଟା ମନେ ରହିଲା, ଯେଉଁଟାକି ଆପଣଙ୍କର ଏକ୍ସାମରେ ବହୁତ ଥର ଦେଖିବାକୁ ମିଳୁଛି। ପାପିକୁଣ୍ଡା ନ୍ୟାସନାଲ ପାର୍କ, ତ ପାପିକୁଣ୍ଡା ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠି, ମାନେ ଆକ୍ଚୁଆଲି ଯେଉଁ କହିଲେ କି ଆପଣ ଯେଉଁ ଡେଲ୍ଟା ରହିଲା ଆଉ ବାଲ୍ମିକି ରହିଲା, ଏଇଟା ଆପଣଙ୍କର ଅପସନରେ ହିଁ ଦେଖିବାକୁ ମିଳୁଛି। ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆସି ନାହିଁ, ଓନ୍ଲି ଅପସନରେ ହିଁ ଦେଇଥାଏ। ତ ପାପିକୁଣ୍ଡା ନ୍ୟାସନାଲ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥାନ କରୁଛି, ତ ପାପିକୁଣ୍ଡା ନ୍ୟାସନାଲ ପାର୍କ ରହୁଛି ଆପଣଙ୍କର ଦେଖନ୍ତୁ ଆନ୍ଧ୍ରପ୍ରଦେଶରେ ରହୁଛି ହେଲା। କେଉଁଠି ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଏଇଟା ମେ ବି ଆପଣଙ୍କୁ କନଫ୍ୟୁଜ୍ କରିପାରେ। ତ ଦେଖନ୍ତୁ ଯଦି ଆପଣମାନେ ଦେଖିବେ କି ଇଣ୍ଡିଆ ମ୍ୟାପ୍କୁ ଦେଖିବେ, ଓଡ଼ିଶା ତ ଏଇଠି ରହିଗଲା ଆପଣଙ୍କର, ଓଡ଼ିଶାଟା ରହିଗଲା, ତାପରେ ଏଠି ଆପଣଙ୍କ ଛତିଶଗଡ଼ ରହିଗଲା, ଏଠି ଆପଣଙ୍କ ତେଲେଙ୍ଗାନା ରହିଗଲା, ଏଠି ଆପଣଙ୍କ ଆନ୍ଧ୍ରପ୍ରଦେଶ ରହିଲା। ତ ଯେଉଁ ଏଇ ଯେଉଁ ଆନ୍ଧ୍ରପ୍ରଦେଶ ଏମିତି ରହିଲା ନା, ତ ଏଇଠି ରହିଛି କ'ଣ ଆପଣଙ୍କର କୁହନ୍ତୁ, ନା ଏଇଠି ରହିଛି ଆପଣଙ୍କର ପାପିକୁଣ୍ଡା ରହିଛି। ତ ପାପିକୁଣ୍ଡାଟା କେଉଁଠି ରହିଛି, ମାନେ ତା'ର ଇଷ୍ଟର୍ଣ୍ଣ ପାର୍ଟରେ ରହିଛି, ଏଇଟା ପାପିକୁଣ୍ଡାଟା ଇମ୍ପୋର୍ଟାଣ୍ଟ ଅଛି, ମେ ବି ଆପଣଙ୍କ ଏକ୍ସାମରେ, ସରି ଇଷ୍ଟର୍ଣ୍ଣ ପାର୍ଟ କହିଲେ, ଏଇଟା ରହୁଛି ଆପଣଙ୍କ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ରହୁଛି, ଭୁଲ କହିଥିଲି, ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଆପଣଙ୍କର ରହୁଛି କେଉଁଟା, ନା ପାପିକୁଣ୍ଡା ରହୁଛି ଆନ୍ଧ୍ରପ୍ରଦେଶ। ଏଠି ଟିକେ କନଫ୍ୟୁଜ୍ ବାଲା କୋଶ୍ଚିନ୍ ଅଛି ଆପଣଙ୍କୁ, ତେଲେଙ୍ଗାନା ଦେଇନଥିବ ଅପସନରେ, ଯଦି ବି ତେଲେଙ୍ଗାନା ଦେଇଥିବ ଆନ୍ଧ୍ରପ୍ରଦେଶ ଦେଇନଥିବ, ତ ଏଇଟା ମୋଷ୍ଟ ପ୍ରୋବାବିଲି ଆନ୍ସର ଆପଣଙ୍କର ଆନ୍ଧ୍ରପ୍ରଦେଶ ହିଁ ରହିବ। ତ ଆନ୍ଧ୍ରପ୍ରଦେଶରେ ଆଉ କ'ଣ କ'ଣ ନ୍ୟାସନାଲ ପାର୍କ ରହିଲା, ତ ପାପିକୁଣ୍ଡା ନ୍ୟାସନାଲ ପାର୍କ ରହିଲା, ତ ଶ୍ରୀ ଭେଙ୍କଟେଶ୍ୱର ନ୍ୟାସନାଲ ପାର୍କ ରହିଲା, ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ରହିଲା। ତ ଇଏ ସବୁ କେଉଁଠି ରହୁଛି ଆପଣଙ୍କର, ନା ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳୁଛି। ତାପରେ ହେଲେ କି ଆପଣଙ୍କ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ଦେଖନ୍ତୁ, ନା ଗିର୍ ନ୍ୟାସନାଲ ପାର୍କ, ତ ଗିର୍ ନ୍ୟାସନାଲ ପାର୍କଟି ଆପଣଙ୍କୁ କେଉଁଠି ଦେଖିବାକୁ ମିଳୁଛି, ନା ଗୁଜୁରାଟରେ ଦେଖିବାକୁ ମିଳୁଛି। ଗିର୍ ନ୍ୟାସନାଲ ପାର୍କ ଆପଣଙ୍କର ଗୁଜୁରାଟରେ, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ ଯେଉଁ ରହିଲେ କି ଏଇଟା ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଠି ରହିଲେ କି ଆପଣଙ୍କର ପେରିୟାର ନ୍ୟାସନାଲ ପାର୍କ। ତ ପେରିୟାର ନ୍ୟାସନାଲ ପାର୍କ ରହୁଛି ଆପଣଙ୍କର କେଉଁଠି, ନା ଆପଣଙ୍କର ରହୁଛି ଏଇଟା କେରଲାରେ ରହୁଛି। ତ ଆଉ କ'ଣ କ'ଣ ରହୁଛି, ଆଉ କ'ଣ କ'ଣ ଆପଣଙ୍କର ରହୁଛି ସେଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ରହୁଛି ଇରାଭିକୁଲମ, ଇରାଭିକୁଲମ ନ୍ୟାସନାଲ ପାର୍କ ରହୁଛି। ଆଉ ଗୋଟେ ରହୁଛି ଆପଣଙ୍କ ସାଇଲେଣ୍ଟ ଭ୍ୟାଲି ରହୁଛି, ଯେଉଁଟାକି ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ସେଇଟା ଆପଣଙ୍କ ପାଇଁ, ଯେଉଁ ରହିଲେ କି ଆପଣଙ୍କର ଇରାଭିକୁଲମ। ତ ଇରାଭିକୁଲମର ନାଁ ରହୁଛି କ'ଣ ଆପଣଙ୍କର, ରାଜମାଲାଇ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିଛି। ତ ଏଇ ଯେଉଁ ପେରିୟାର ନ୍ୟାସନାଲ ପାର୍କଟି ଆପଣ କେଉଁଠି ରହୁଛି, ନା କେରଲାରେ ରହୁଛି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ନା ଟାଡ଼ବା ନ୍ୟାସନାଲ ପାର୍କ ଯେଉଁ ରହିଲା, ଟାଡ଼ବା, ଟାଡ଼ବା ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠି ଦେଖିବାକୁ ମିଳୁଛି, ନା ଟାଡ଼ବା ନ୍ୟାସନାଲ ପାର୍କ ରହୁଛି ଆପଣଙ୍କର ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତ ମହାରାଷ୍ଟ୍ରରେ ଆଉ ଗୋଟେ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ପାର୍କ ରହୁଛି କେଉଁଠି ଆପଣଙ୍କର, ନା ଚାଣ୍ଡୋଲା, ଚାଣ୍ଡୋଲୋ। ତ ଚାଣ୍ଡୋଲା ଚାଣ୍ଡୋଲୋ, CHANDLO, ଚାଣ୍ଡୋଲୋ ରହୁଛି ଆପଣଙ୍କର, ଯେଉଁଟାକି ରହୁଛି କେଉଁଠି ଆପଣଙ୍କର, ମହାରାଷ୍ଟ୍ରରେ ରହୁଛି। ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ଦେଖିକି ଆପଣଙ୍କ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ନା ହୁଆର୍ ଇଜ୍ ରାଜବରୀ ନ୍ୟାସନାଲ ପାର୍କ ଇଜ୍ ସିଚୁଏଟେଡ଼। ତ ଯେଉଁ ରହିଲେ କି ଆପଣଙ୍କ ରାଜବରୀ ନ୍ୟାସନାଲ ପାର୍କଟି ଆପଣଙ୍କର କେଉଁଠି ଦେଖିବାକୁ ମିଳୁଛି, ନା ତ୍ରିପୁରାରେ ଦେଖିବାକୁ ମିଳୁଛି। ତ ରାଜବରୀ ନ୍ୟାସନାଲ ସହିତ ଆଉ କ'ଣ କ'ଣ ଦେଖିବାକୁ ମିଳୁଛି, ନା କ୍ଲାଉଡେଡ଼ ଲିଓପାର୍ଡ଼ ନ୍ୟାସନାଲ ପାର୍କ। କିନ୍ତୁ ସ୍ନୋ ଲିଓପାର୍ଡ଼, ହୋମ୍ ଅଫ୍ ସ୍ନୋ ଲିଓପାର୍ଡ଼ କେଉଁଠି ଦେଖିବାକୁ ମିଳୁଛି, ହେମିସ୍ ନ୍ୟାସନାଲ ପାର୍କରେ। କିନ୍ତୁ କ୍ଲାଉଡେଡ଼ ଲିଓପାର୍ଡ଼ ନ୍ୟାସନାଲ ପାର୍କ କେଉଁଠି ରହୁଛି ଆପଣଙ୍କର, ତ୍ରିପୁରାରେ ରହୁଛି, ତା ସହିତ ଆପଣଙ୍କର ରାଜବୀ ନ୍ୟାସନାଲ ପାର୍କ ମଧ୍ୟ ରହୁଛି। ଦୁଇଟାକ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ବିଲକୁଲ ବି କନଫ୍ୟୁଜ୍ ହେବେନି। ବେଳେବେଳେ ଆପଣଙ୍କୁ ସ୍ନୋ ଲିଓପାର୍ଡ଼ ଦେଇଥିବ, ଆଉ ବେଳେବେଳେ ଆପଣଙ୍କୁ କ୍ଲାଉଡ଼ ଲିଓପାର୍ଡ଼ ମଧ୍ୟ ଦେଇଦେଇଥିବ, ତ ସେଥିରେ ବିଲକୁଲ ବି କନଫ୍ୟୁଜ୍ ହେବେ ନାହିଁ। ଦେନ୍ ଦେଖିବେ କି ଆପଣଙ୍କ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ନେଇଛି ଦେଖନ୍ତୁ, ହୁଆର୍ ଇଜ୍ ଦ ମୋଲେନ୍ ନ୍ୟାସନାଲ ପାର୍କ ଇଜ୍ ସିଚୁଏଟେଡ଼। ତ ମୋଲେନ୍ ନ୍ୟାସନାଲ ପାର୍କ ଆପଣଙ୍କର କେଉଁ ଜାଗାରେ ଅବସ୍ଥାନ କରୁଛି, ତ ମୋଲେନ୍ଟା କେଉଁଠି ରହୁଛି ଆପଣଙ୍କର, ଗୋଆରେ ରହୁଛି, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ ଆପଣଙ୍କ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଖନ୍ତୁ, ନା ହୁଆର୍ ଇଜ୍ ଦ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ ଇଜ୍ ସିଚୁଏଟେଡ଼। ତ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ ଆପଣ କେଉଁଠି ରହୁଛି, ନା କେରଲାରେ ରହୁଛି। ବର୍ତ୍ତମାନ ଆମେ ଡିସ୍କସନ୍ କଲେ କେଉଁଠି ରହୁଛି ଆପଣଙ୍କର, କେରଲାରେ ରହୁଛି। ଦେନ୍ ଦେଖିବେ ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ନା ଧୁନ୍ଦୁଆ ନ୍ୟାସନାଲ ପାର୍କ। ତ ଧୁନ୍ଦୁଆ ନ୍ୟାସନାଲ ପାର୍କ ଏଇଟା ଆପଣଙ୍କ ଏକ୍ସାମରେ ଦେଖିବାକୁ ମିଳିଥିଲା। ତ ଧୁନ୍ଦୁଆ ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠି ଦେଖିବାକୁ ମିଳୁଛି, ତ ଧୁନ୍ଦୁଆ ନ୍ୟାସନାଲ ପାର୍କ ରହୁଛି ଆପଣଙ୍କର କେଉଁଠି, ନା ଉତ୍ତରପ୍ରଦେଶରେ। କେଉଁଠି ରହୁଛି ଆପଣଙ୍କର, ଉତ୍ତରପ୍ରଦେଶ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ନା ନମିର୍ ନ୍ୟାସନାଲ ପାର୍କ। ତ ଯେଉଁ ରହିଲେ କି ଆପଣ ନମିର୍ ନ୍ୟାସନାଲ ପାର୍କଟି ଆପଣଙ୍କର କେଉଁଠି ସିଚୁଏଟେଡ଼୍ ରହୁଛି, ତ ନମିର୍ ନ୍ୟାସନାଲ ପାର୍କ ମଧ୍ୟ ଆମେ ଡିସ୍କସନ୍ କରୁଛେ କେଉଁଠି ରହୁଛି ଆପଣଙ୍କର, ଆସାମରେ ରହୁଛି, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବେ କି ଆପଣଙ୍କ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଆପଣଙ୍କର କେଉଁଠି ସିଚୁଏଟେଡ଼୍ ଅଛି, ତ ଇନ୍ଦ୍ରାବତୀଟା କେଉଁଠି ଅଛି ଆପଣଙ୍କର, ଛତିଶଗଡ଼। ଇନ୍ଦ୍ରାବତୀ ଡ୍ୟାମ୍ ରିଲେଟେଡ଼୍ ମଧ୍ୟ ଆପଣଙ୍କ କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ତ ଇନ୍ଦ୍ରାବତୀ ଆପଣଙ୍କ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଆପଣଙ୍କ କେଉଁଠି ରହିଛି, ନା ଛତିଶଗଡ଼ ରହିଛି, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ,
व्वेर इज श्री भेंकटेश्वर नेशनल पार्क इज सिचुएटेड। तो श्री भेंकटेश्वर नेशनल पार्क आपंकर कौटी सिचुएटेड रही है तो आपको डिस्कसन करें जोटी रही है आपंकर आंध्र प्रदेश में रही। तो आपने देखते वन्स आगे पढ़ला पर आप निजर ही मन रही थी ये जो किसी जो लास्ट रहा चार पांच क्वेश्चन तो आपने यार आंसर अटोमेटिक मुहिमे अलरेडी आसी जाए आपको जमापड़ी कि आपने ओवरअल किसी गेन करते नलेज भिडर देन देखिए नेक्स्ट नेक्स्ट कौन देखिए देन देखिए कि आपंकर नेक्स्ट क्वेश्चन। तो नेक्स्ट क्वेश्चन कौन देखो ना व्वेर इज द करीमजा नेशनल पार्क इज सिचुएटेड। तो करीमजा नेशनल पार्क आपंकर कौट सिचुएटेड अच्छे यहाँ आपंकर भेरी भेरी इंपोर्टेंट जोटा रही है आपंकर केरलार रही है ना। तो यहाँ एक्चुअली आपंकर केरलार कौन कौन रहा फास्ट नेशनल पार्क से आगे थे रिकल करदे जोटा कि आपंप बहुत ही हेल्पफुल रोक। तो फास्ट रहा कि आपंकर इराविकुलम रहा तो साइलेंट भैली रहा तापर हूँ आनामुडी जोटा रही आनामुडी सोला आनामुडी सोला रहा जो आप कौन रहा आप करीमपुर जहाँ रहा। तो ये रोच कौन आप केरलारे सिचुएटेड अच्छे तापर देखिए आप नेक्स्ट क्वेश्चन। तो नेक्स्ट क्वेश्चन कहते देखो ना व्वेर इज द सुंदरवन नेशनल पार्क इज सिचुएटेड। तो सुंदरवन नेशनल पार्क आप कौ जगार अवस्थान करुच्चे। तो सुंदरवन नेशनल पार्क मत आप बहुत थोड़ा एक्जाम देखा मिली ओडिशा एक्जाम देखा मिली कारण वेस्ट बेंगल देखा मिली तो पाखापाखी अच्छी तो से देखा मिली। तो जो रही कि आपंकर सुंदरवन नेशनल पार्क कौट देखा मिली ना वेस्ट बेंगल देखा मिली ऑप्शन ए हिज यार राइट आंसर। देन देखिए आपंकर नेक्स्ट क्वेश्चन जोड़ा रही है लास्ट क्वेश्चन। तो लास्ट क्वेश्चन कौन रहा देखो ना नामदफा नेशनल पार्क इज सिचुएटेड इन व्हिच स्टेट। तो नामदफा कौट रही है आपंकर ना अरुणाचल प्रदेश रही है ऑप्शन ए हो रहा राइट आंसर। तो देखो सबुदिन पर आज आप गोटे कमेंट वर्क रही। तो कमेंट वर्क कौन रही देखो तो कमेंट वर्क रही ना व्हिच ऑफ द फॉलोइंग इज द स्प्रेड ओवर द थ्री स्टेट। तो निम्नलिखित मध्य कौन नेशनल पार्क आप थ्री स्टेट मिसिकी अच्छे स्प्रेड हो तो ऑप्शन आपको दिखाई। तो यार आंसर कौन हम आप डेफिनेटली कमेंट बॉक्स रे प्रोवाइड करेंगे। तो देखो आपको कही रखुच्छी कि वीडियो को आपने 400 लाइक कंप्लीट कर दिंतु 400 मिनिमम 500 लाइक कंप्लीट कर दिंतु आ 100 कमेंट कंप्लीट कर दिंतु जहाँ आपको फीडबैक टेलीग्राम चैनल रे अवेलेबल हो। तो आपको देखो एमती सपोर्ट कर चलतु मुझे आहरी भल भल कंटेंट प्रोवाइड कर चलिए। तो ये जो सब रोचे जो जीके क्लास रोचे से आप केवल ओ ट्रिपल एससी नुहे से आपंकर एएसओ एग्जाम रो सब हेल्पफुल रोज को जोरदार प्रिपेरेशन कर चलतु। आदि फर्स्ट टाइम आईसीएस टीप्स को विजिट करते आउ थे कह चैनल को सब्सक्राइब करूँ कारण आईसीएस टीप्स आपको फ्यूचर में बहुत ही हेल्पफुल रहा है लाटेस्ट जॉब अपडेट प्रोवाइड करता है सहित मत आप क्लासेस प्रोवाइड करते हैं। धन्यवाद।